100.4 FM Vividh Bharati Cuttack. ଆସନ୍ତୁ ଶୁଣିବା ପ୍ରାୟୋଜିତ କାର୍ଯ୍ୟକ୍ରମ ରେଡ଼ିଓ ପାଠଶାଳା। ପଢିବା, ନାଚି ଗାଇ ହସି ଖେଳି ପାଠ ଆମେ ପଢିବା। ଆମେ ପରାସୁନା ପିଲା, ପଢି ଲେଖି ବଢିବା। ମନ ଦେଇ ଶୁଣିବା ରେଡିଓ ପାଠଶାଳା। ହଁ, ରେଡିଓ ପାଠଶାଳା। ନମସ୍କାର ଶ୍ରୋତା ବନ୍ଧୁ। ସମଗ୍ର ଶିକ୍ଷା ଆନୁକୂଲ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ପ୍ରସ୍ତୁତ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମରେ ଆସନ୍ତୁ ଶୁଣିବା ପ୍ରଥମ ଶ୍ରେଣୀ ହସ ଖେଳ ଏକ ବହିର ପାଠ୍ୟ ବିଷୟ କହିଲ ଦେଖି ଭାଗ ଏକ। ଶିକ୍ଷାଦାନ କରୁଛନ୍ତି ଶିକ୍ଷୟିତ୍ରୀ ରତ୍ନମଞ୍ଜରୀ ଦାସ। ପିଲାମାନେ, ଆମେ ସବୁ ଆମ ଘରେ ରହୁ। ଆଚ୍ଛା, ଆମେ କ'ଣ ଘରେ ଏକୁଟିଆ ରହୁ? ନା, ଆମ ସହ ଅନ୍ୟମାନେ ମଧ୍ୟ ରହନ୍ତି। ଯେଉଁମାନେ ରହନ୍ତି, ତୁମେ ସେମାନଙ୍କୁ ଜାଣିଛ। ତୁମେ ସେମାନଙ୍କୁ କ'ଣ ଡାକ, ସେଇ ବିଷୟରେ ଆସ ଆଜି ଜାଣିବା। କହିଲ ଦେଖି ଗୀତରେ ମୁଁ କହୁଛି, ତୁମେ ମନ ଦେଇ ଶୁଣ। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମତେ ଡାକିବେ କହ? କ'ଣ କହି ମତେ ଡାକିବେ କହ? ଏହାର ଉତ୍ତର ହେଉଛି ଜେଜେ। ଜାଣିଲ ତ, ଜେଜେଙ୍କର ପାକୁଆ ପାଟି। ଜେଜେଙ୍କ ସ୍ତ୍ରୀ ତୁମର ଜେଜେମା। ରୀମା ସୀମା ତାଙ୍କ ପୁଅର ଝିଅ। ଦୁଇ ଜଣ ଯାକ ତାଙ୍କର ନାତୁଣୀ। ଆଉ ପୁଅର ପୁଅମାନେ ନାତି। ଖାଲି ପୁଅର ପୁଅ ଝିଅ ନୁହନ୍ତି, ତାଙ୍କ ଝିଅର ପୁଅ ଝିଅମାନେ ମଧ୍ୟ ତାଙ୍କର ନାତି ନାତୁଣୀ ହେବେ। ମନେ ରହିଲା ତ? ଏଥର ଆଉ ଗୋଟିଏ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଜେଜେ ଡାକିଦେଲେ ରୀମା ସୀମାଙ୍କୁ, ଏ ରୀମା, ଏ ସୀମା, ଶୁଣ। ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ ଆସ। ଧରମା ତମର ବାପାର ଭାଇ। ବୁଝିଲ ତ? ଧରମା ତମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ? ତାକୁ କ'ଣ ଡାକ ଦିଅ ବତାଇ? ଏହାର ଉତ୍ତର ହେଉଛି ଦାଦା, କକା। ବାପାଙ୍କ ବଡ଼ ଭାଇଙ୍କୁ ବଡ଼ ବାପା, ଦଦେଇ ଏବଂ ତାଙ୍କ ସ୍ତ୍ରୀଙ୍କୁ ବଡ଼ ବୋଉ, ଦେଠେଇ ବୋଲି ଡକାଯାଏ। ବାପାଙ୍କ ସାନ ଭାଇଙ୍କୁ କକା, କକେଇ, ସାନ ବାପା ବୋଲି ଡକାଯାଏ ଏବଂ ତାଙ୍କ ସ୍ତ୍ରୀଙ୍କୁ ଖୁଡ଼ି, ସାନ ବୋଉ ମଧ୍ୟ ଡକାଯାଏ। ଦାଦା କକାଙ୍କ ପୁଅ ଝିଅ ତୁମର ଭାଇ ଭଉଣୀ ହୁଅନ୍ତି, ଏକଥା ମନେ ରଖିବ। ଏଥର ପ୍ରଶ୍ନ ନମ୍ବର 3। ଜେଜେ ଡାକିଦେଲେ ପୁଣି ପାଖକୁ, ଆରେ ଆସରେ ଆସ। ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ। ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ? ଯିଏ ଜାଣ ଆଗ ହାତଟି ଟେକ। ଯିଏ ଜାଣ ସିଏ ଆଗ ହାତ ଟେକ। ସିଏ ହେଉଛନ୍ତି ତୁମ ମା, ବୋଉ। ଦୁନିଆର ସବୁଠୁ ମିଠା ଡାକ। ମା ନାମ ମଧୁର ଅତି ଅମୃତ ସମାନ, ମା ନାମେ ଶୀତଳ ହେଉ ମୋହରି ପରାଣ। ପିଲାମାନେ, ମା ଡାକ ଦୁନିଆର ସବୁଠୁ ମିଠା ଡାକ। ତୁମ ବାପା ମା ତୁମକୁ ବହୁତ ଭଲ ପାଆନ୍ତି, ଗେହ୍ଲା କରନ୍ତି। ତୁମେ କେମିତି ଭଲ ମଣିଷ ହେବ, ସେ କଥା ମଧ୍ୟ ଭାବନ୍ତି। ସେମାନେ ତୁମ ପାଇଁ ଠାକୁର। ତାଙ୍କ କଥା ମାନିବ, ତାଙ୍କ ସେବା କରିବ, ତାଙ୍କ ମନରେ କେବେ ବି କଷ୍ଟ ଦେବନି। ବୁଝିଲ ତ? ଏଥର ପ୍ରଶ୍ନ ନମ୍ବର 4। ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କ'ଣ କହି? ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କ'ଣ କହି? ତାଙ୍କ ବାପା ମା ତୁମର କ'ଣ? ଯିଏ କହିବ ସେ ସୁନାଟି ଜାଣ। ପିଲାମାନେ, ମାର ଭଉଣୀ ତୁମର ମାଉସୀ, ଅର୍ଥାତ୍ ତୁମେ ମାର ଭଉଣୀଙ୍କୁ ମାଉସୀ ବୋଲି ଡାକିବ। ମାଉସୀଙ୍କ ସ୍ୱାମୀଙ୍କୁ ମଉସା। ମଉସା ମାଉସୀଙ୍କ ପୁଅ ଝିଅ ତୁମର ଭାଇ ଭଉଣୀ। ମାର ଭାଇ ତୁମର ମାମୁଁ, ମାମୁଁଙ୍କ ସ୍ତ୍ରୀ ମାଇଁ, ମାଇଁଙ୍କ ପିଲାମାନେ ମଧ୍ୟ ତୁମର ଭାଇ ଭଉଣୀ ହେବେ। ତୁମ ମା, ମାଉସୀ ଓ ମାମୁଁଙ୍କର ବାପା ମା ତୁମର କ'ଣ ହେବେ, ଏଇ କଥା ତୁମେ ଭଲ ଭାବରେ ଜାଣିଛ। ମାର, ମାଉସୀ ଓ ମାମୁଁଙ୍କର ମା ହେଉଛନ୍ତି ତୁମର ଆଈ ଏବଂ ସେମାନଙ୍କର ବାପା ତୁମର ଅଜା। ତୁମେ ଛୁଟିରେ ଅଜାଙ୍କ ଘରକୁ ଯାଅ। ସେଠାରେ ଅଜା, ଆଈ, ମାମୁଁ, ମାଇଁ, ମାଉସୀମାନେ ଥାନ୍ତି। ସେମାନଙ୍କ ପୁଅ ଝିଅଙ୍କ ସହ ତୁମେ ଖେଳ। ସେମାନେ ସମସ୍ତେ ତୁମକୁ ଆଦର କରନ୍ତି। ଭାରି ମଜା ଲାଗେ, ନାଇଁ ରେ? ଗୋଟେ କଥା ମନେ ରଖିବ ପିଲାମାନେ, ତୁମେ ଗୁରୁଜନମାନଙ୍କୁ ଭକ୍ତି କରିବ, ସମ୍ମାନ ଦେବ। ତୁମଠାରୁ ଯିଏ ବୟସରେ ସାନ, ସେମାନଙ୍କୁ ଆଦର କରିବ, ଶ୍ରଦ୍ଧା କରିବ ଆଉ ସାଙ୍ଗମାନଙ୍କ ସହ ମିଳିମିଶି ଚଳିବ। ସମସ୍ତେ ତୁମକୁ ଭଲ ପାଇବେ। ହେଲା ପିଲାମାନେ? କହିଲ ଦେଖି, ବିଷୟରେ ଅ, ଖ, ନ, ବ, ର ଲାଗିଥିବା ଶବ୍ଦ ଗୁଡ଼ିଏ ଅଛି, ତାକୁ ଟିକେ ମନେ ପକେଇବା। ଅ ରେ ଥିବା ଅକ୍ଷର ଗୁଡ଼ିକ ହେଲା ପୁଅ, ଝିଅ। ଖ ଅକ୍ଷରରେ ଥିବା ଶବ୍ଦ ହେଉଛି ପାଖ। ନ ଅକ୍ଷର ଥିବା ଶବ୍ଦ ଜନମ, ସୁନା। ବ ଅକ୍ଷର ଥିବା ଶବ୍ଦ ବାପା। ର ଅକ୍ଷର ଥିବା ଶବ୍ଦ ମୋର, ରିମା। ପିଲାମାନେ, ବହି ଖୋଲି ଏ ବିଷୟଟିକୁ ପଢ଼। ଦେଖ, ଯେଉଁଠି ଏଇ ଅକ୍ଷର ଗୁଡ଼ିକ ଅଛି, ସେଇଠି ଗୋଲ ବୁଲାଅ। ହେଲା ପିଲାମାନେ? ତୁମ ପାଇଁ ଏଥର ଖେଳଟିଏ ରହିଛି। ଖେଳଟିର ନାଁ "ମୋତେ ଆଗକୁ ନିଅ"। ଏ ଖେଳଟିକୁ ଘରେ ବସି କେମିତି ଖେଳିବ କହୁଛି, ମନ ଦେଇ ଶୁଣ। ମୁଁ ତୁମକୁ କେତୋଟି ଅକ୍ଷର କହିବି। ସେଇ ଅକ୍ଷର ଲାଗିଥିବା ଦୁଇଟି ଲେଖାଏଁ ଶବ୍ଦ ବି କହିବି। ତୁମର କାମ ହେଲା ସେଇ ଅକ୍ଷର ଲାଗିଥିବା ଯେତେ ଶବ୍ଦ ଜାଣିଛ କହିବ। ପ୍ରଥମେ ଅ ଅକ୍ଷର ନେଉଛି। ଅ ଅକ୍ଷରରେ ଶବ୍ଦ ବି କହୁଛି: ଅଖ, ଅରଟ। ତାପରେ ଖ ଅକ୍ଷର। ଖରେ ଖଟ, ଖଇର। ତାପରେ ନ। ନ ଅକ୍ଷରରେ ନଖ, ନଗର। ତାପରେ ବ। ବ ଅକ୍ଷରରେ ବଡ଼, ବଉଳ। ତାପରେ ର। ରରେ ରଜ, ରବର। ହଁ ପିଲାମାନେ, ଆଉ ଗୋଟିଏ କଥା, ଅକ୍ଷର ଗୁଡ଼ିକ ଶବ୍ଦର ଆରମ୍ଭରେ, ମଝିରେ କିମ୍ବା ଶେଷରେ ଯେଉଁଠି ହେଉ ଲଗାଇ ପାରିବ। ଖେଳଟିକୁ ଘରେ ବସି ଭାଇ ଭଉଣୀଙ୍କ ସହ ଖେଳିବ। ଶେଷରେ ତୁମ ପାଇଁ ମଜା ପ୍ରଶ୍ନ ରହିଛି। ପ୍ରଶ୍ନ ଗୁଡ଼ିକୁ ଶୁଣ ଓ ଉତ୍ତର ଗୁଡ଼ିକୁ ଭାବି ବାପା ମାଙ୍କ ଆଗରେ କହିବ। ପିଲାମାନେ, ପଚାରୁଛି ପ୍ରଶ୍ନ ନମ୍ବର 1। ରାମର ମା କମଳା, କନକର ମା କମଳା। ମନେ ରହିଲା ତ? ରାମର ମା କମଳା, କନକର ମା କମଳା। ଏଥର କୁହ, କନକ ରାମର କ'ଣ ହେବ? ଉତ୍ତରଟିକୁ ଭାବିବ ଏବଂ ନିଜ ବାପା ମାଙ୍କ ଆଗରେ ଯାଇ କହିବ। ପ୍ରଶ୍ନ ନମ୍ବର 2। ମାଇଁ ହୋଇଥାନ୍ତୁ ଅବା ମାଉସୀ, ଖୁଡ଼ି, ବଡ଼ ବୋଉ କିମ୍ବା ପିଉସୀ। ମାଇଁ ହୋଇଥାନ୍ତୁ ଅବା ମାଉସୀ, ଖୁଡ଼ି, ବଡ଼ ବୋଉ କିମ୍ବା ପିଉସୀ, ସେମାନଙ୍କ ଯେତେ ଅଛନ୍ତି ପୁଅ, ତୁମର କ'ଣ ହୋଇବେ କୁହ? ପିଲାମାନେ, ଉତ୍ତରଟିକୁ ବାପା ମାଙ୍କୁ କହିବ। ଏଥର ପ୍ରଶ୍ନ ନମ୍ବର 3। ଦାଦା, କକା କିମ୍ବା ମାମୁଁ ପିଉସା, ଦାଦା, କକା କିମ୍ବା ମାମୁଁ ପିଉସା, ଆଉ ପୁଣି ତୁମ ନିଜ ମଉସା, ତାଙ୍କରି ଝିଅ ତୁମର କ'ଣ ହୋଇବେ କୁହ? ତାଙ୍କରି ଝିଅ ତୁମର କ'ଣ ହୋଇବେ କୁହ? ପିଲାମାନେ, ଏଥର ତୁମ ପାଇଁ ଆଉ କିଛି କାମ ରହିଛି। ପ୍ରଶ୍ନ ଗୁଡ଼ିଏ ରହିଛି। ପ୍ରଶ୍ନ ଗୁଡ଼ିକ ତୁମକୁ ପଚାରୁଛି, ସେଗୁଡ଼ିକୁ ମନେ ରଖିବ ଏବଂ ଉତ୍ତର ଗୁଡ଼ିକୁ ବାପା ମାଙ୍କ ଆଗରେ କହିବ। ତୁମ ଘରେ କିଏ କିଏ ରହନ୍ତି? ଆଉ ଗୋଟିଏ ପ୍ରଶ୍ନ, ତୁମ ବାପାଙ୍କ ମାଆଙ୍କୁ କ'ଣ କହିବ? ଆଉ ଗୋଟିଏ ପ୍ରଶ୍ନ, ତୁମର ଜଣେ ସାଙ୍ଗଙ୍କ ନାମ କୁହ। ତାଙ୍କ ଘରେ କିଏ କିଏ ରହନ୍ତି ସବୁ କୁହ। ଏବେ ଆଉ ଗୋଟିଏ ପ୍ରଶ୍ନ, ତୁମର ଜଣେ ପ୍ରିୟ ସାଙ୍ଗର ନାମ କୁହ। ତାଙ୍କ ଘରେ କିଏ କିଏ ସବୁ ରହନ୍ତି? ପିଲାମାନେ, ଆଜି ପାଇଁ ଏତିକି।